ଏତେ ସୁନ୍ଦର ପରିବେଶ ଦେଖି ଆପଣ ଭାବୁଛନ୍ତି ନା ଏଠି କଣ ହଉଛି? କହୁଛି, ଆଜି ଦ୍ୱିପହରେ ଖାଇତେ ପିଇତେ ଦେଇ ଦେଇକି ମୋ ଝିଅକୁ ମୁଁ ତାକୁ ସଜ କରିଦେଲି। ଆଉ ମୋ ଝିଅ ସେ ଜାଗାକୁ ଯିବା ପାଇଁ ପୁରା ଏକ୍ସାଇଟେଡ ଥିଲା। ବାବା କହିଥିଲେ ତାଙ୍କୁ ଦି ଜଣଙ୍କୁ ସଜ କରିଦେଇକି ତପ ସାଙ୍ଗରେ ପଠେଇ ଦବୁ। ଝିଅ ସଜ ହେଇ ସାରିଲା ପରେ ବାବାଲା କି ଖୁସି ହଉଥିଲା, ଚକିରି ଭଳିଆ ଘୁରି ହଉଥିଲା। ଆମ ତପ ନେଇକି ମୋ ଝିଅକୁ ଛାଡିବା ପାଇଁ ଚାଲି ଯାଇଥିଲେ। ତାପରେ ସନ୍ଧ୍ୟା ବେଳେ ବାପ ଝିଅ ପୁଣି ଘରକୁ ପଳେଇ ଆସିଥିଲେ ନଡିଆ ନବା ପାଇଁ। ନଡିଆ ସହିତ ଆମ ବୋଉଙ୍କୁ ନେଇକି ଚାଲି ଯାଇଥିଲେ। ସେ ଯୋଉ ଜାଗାକୁ ଯାଇଥିଲେ, ସେଠି ହଉଥିଲା ଆମ ଗାଁର ସବୁଠାରୁ ସୁନ୍ଦର। ଆଉ ଆମ ଗାଁରେ ପ୍ରଥମ ନଜରରେ ଆସିଥିଲା ସବୁ ଦୋକାନ ବଜାର। ବାବାଲେ, କେତେ ଦୋକାନ ପଡିଥିଲା! ଦୋକାନ ଯେତେ ସୁନ୍ଦର ନଥିଲା, ତାଠାରୁ ସୁନ୍ଦର ଥିଲା ସେ ଦୋକାନ ଭାଇର ଲକ୍ଷେ ଟଙ୍କିଆ ହସ। ଆଗକୁ ନ ଯାଇକି ଏବେ କହୁଛି, ଏ ଅନୁଷ୍ଠାନ ଟା କଣ ପାଇଁ ଅନୁଷ୍ଠିତ ହେଇଥିଲା। ଜାଗର ଉପଲକ୍ଷେ ଆମ ଗାଁର ବାବା ତ୍ରିପୁରେଶ୍ୱର ପାଖରେ ଯଜ୍ଞ ହଉଥିଲା। 3 ଦିନ ହେଲା ଯଜ୍ଞ ହେଲାଣି ଆଉ ଆଜି ତାର ପୂର୍ଣ୍ଣାହୁତି ହବ। ଆଉ ପୂର୍ଣ୍ଣାହୁତି ପରେ ଆମ ଗାଁର ସବୁଠାରୁ ସୁନ୍ଦର ଜିନିଷ ହଉଛି ବାସୁଆ ବଳଦ। ଆରେ ନାଇଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲି ନୂଆ ଦିଶ। ସେମିତି ଏ ଜିନିଷ ସବୁ ମୁଁ ଯେତେ ବର୍ଷକୁ ବର୍ଷ ଦେଖୁଛି, ଏତେ ମତେ ନୂଆ ନୂଆ ଲାଗୁଛି। ତାପରେ ଯଜ୍ଞର ପୂର୍ଣ୍ଣାହୁତି ଆଉ ବାସୁଆ ବଳଦ ନାଚି ସାରିଲା ପରେ ମାନେ ପ୍ରସାଦ ସେବନ କରିବାର ବ୍ୟବସ୍ଥା ହେଇଥିଲା। ଆଉ ଆମ ଗାଁର କମିଟି ଭାଇ ମାନେ ପୁରା ଡିସିପ୍ଲିନ ସହିତ ପ୍ରସାଦ ବାଣ୍ଟୁଥିଲେ। ଯେହେତୁ ଆମ ଘରେ ସମସ୍ତେ ଯଜ୍ଞ ଦେଖିବାକୁ ଚାଲି ଯାଇଥିଲେ, ଆମେ ଦି ଯା ଯାଇନଥିଲୁ। ବୋଉ ସେଠୁ ଫେରିଲା ବେଳେ ଆମ ପାଇଁ ପ୍ରସାଦ ନେଇକି ଘରକୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।